ଅସହାୟ ବିଧବା ମୁକ୍ତା ମାଝୀଙ୍କ ସଂସାରରେ ଦୁଃଖର ପାହାଡ଼। ନା ଅଛି ବିଧବା ଭତ୍ତା, ନା ଅଛି ଆବାସ। ପର ଘରେ ଖଟି ଭଙ୍ଗା ମାଟି ଛପରର ଘରେ ବିତୁଛି ଜୀବନ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଉପାନ୍ତ ହାତୀବନ୍ଧା ଗାଁରେ ରୁହନ୍ତି ବିଧବା ମୁକ୍ତା ମାଝୀ। 2 ବର୍ଷ ତଳେ ସ୍ୱାମୀଙ୍କ ମୃତ୍ୟୁ ହେଲା। ଭଙ୍ଗା ମାଟି ଛପର ଘର ଏକମାତ୍ର ସାହା ଭରସା ଥିବାବେଳେ ପର ଘରେ ଖଟିଲେ ଚୁଲି ଜଳୁଛି। ସରକାରୀ ସହାୟତା ତ ଦୂରର କଥା, ଏ ପର୍ଯ୍ୟନ୍ତ ମୁକ୍ତା ମାଝୀଙ୍କୁ ବିଧବା ଭତ୍ତାଟିଏ ମଧ୍ୟ ମିଳିପାରିଲା ନାହିଁ। 2 ବର୍ଷ ହେଲା ନା ଖରାପ ହେଇଗଲାଟା, କିଛି ନେଇ ମିଳିବାର, ଭତ୍ତା ବି ନେଇ ମିଳିବାର, ଆରୁ ଛୁଆ ବି ବିକଳାଙ୍ଗ ହେଇଯାଇଛେ, ତାକୁ ବି ସାହାଯ୍ୟ ନେଇ ମିଳିବାର, ଖୁବ କଷ୍ଟ ନା ଚଲୁଛୁ ଆମେ, ଘର ବି ନେଇ ଆସବାର, ଗୋଟେ ଘରେ ଦୁଇ ପରିବାର ରହିଯାଉଛୁ, ଭୂତି କୁତିଆ କରସୁଁ ଆର୍ ଚଲସୁ ନା, ବାହାର ଦେଶ ଦୁଶା ଯିକର ବି ଚଲୁଛୁ, କ୍ଷେତ ନେଇ କଲା ନେଇ କିଛି ନି ନା। ଆମର ବାବୁ ତ ଖରାପ ହେଇଗଲା, ବୁଆ ପୁଅ ତ ଗିଲି ଗିଲି ନା ଚଲୁଛି ନା, ଭୂତି କୁଟା କରି କରି, ଆରୁ ଘର ଦ୍ୱାର ପୁଣି ତ ପତରା ହେଇଯାଇଛି ନା ବୁଆ, ଗୋଟେ ଘର ନା ଦୁଇ ପରିବାର ରହିଯାଇଛ, ସେ ଘର ପିଲା ଟୁଲ ଦୁଇଟା, ଗୋଟେ ବିକଳାଙ୍ଗ ହେଇଗଲା, ଝିଅ ଗୋଟେ ଅଛେ, ଭୂତି କୁଟା କରି କରି ଖୋଜି ନା କେଁ କରବ, ଗୋଲ ଗୋଲ ଆମେ ବୁଢ଼ା ବୁଢ଼ି କେତେ ଦିନ ଥିମାର, କେତେ ଦିନ ତାକୁ ପାଲମୁ। ଦିବ୍ୟାଙ୍ଗ ପୁଅ ସହ କୁନି ଝିଅର ଭବିଷ୍ୟତକୁ ନେଇ ଭାଙ୍ଗି ପଡ଼ିଛନ୍ତି ବିଧବା ମୁକ୍ତା ମାଝୀ। ଘରର ମୁଖିଆଙ୍କ ମୃତ୍ୟୁ ପରେ ଏବେ ଅର୍ଥ ଅନଟନ ଦେଖିବାକୁ ମିଳିଛି। ଆବାସ ଏବଂ ବିଧବା ଭତ୍ତା ପାଇଁ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି ବିଧବା ମୁକ୍ତା ମାଝୀ। ଏନେଇ ପଚାରିବାରୁ ତଦନ୍ତ କରି ସରକାରୀ ନିୟମ ଅନୁଯାୟୀ ସୁବିଧା ମିଳିବ କହିଛନ୍ତି ସିନାପାଲି ବିଡିଓ ଅବିନାଶ ଲାକ୍ରା। ଆଜି ମୁଁ ଏ ରୁଟ୍ କେବେ ଆସିଛି ଯେ ଦେଖିଲି ସେ ବହୁତ କଷ୍ଟରେ ସେ ଚଲୁଛି ମୁକ୍ତା ମାଝୀ। ତାଙ୍କ ସ୍ୱାମୀ ହେଲା 2 ବର୍ଷ, 2 ବର୍ଷ ପ୍ଲସ୍ ହେଇଗଲା ନା ଖରାପ ହେଇକିନା, ବହୁତ କଷ୍ଟରେ 2ଟା ଛୁଆକେ ଚଲଉଛେ ସେ, ତାର ଘର ଗୋଟେ ଘର ଗୋଟେ ଘର ନାଇଁ, 2 ପରିବାର ରହୁଛନ୍, ସେ କେନ୍ତାର ଚଲୁଛନ୍, ଘରେ ବି ଭାଙ୍ଗିଗଲା ନା ତାର, ଆଉ ବହୁତ କଷ୍ଟରେ କାହାର ଭୂତି କରୁଛି, କାହାରକେ ଇଏ କାହାର ଗୋବର ଫିକୁଛି, ଏଇ ପ୍ରକାର ନାଇଁ ସେ ଚଲୁଛି। ତାଙ୍କ ଘର ଗୋଟେ ମିଳୁ ଆଉ ଗୋଟେ ତାକେ ଭତ୍ତା ଦିଆଯାଉ। ଯେଉଁଟା ଭତ୍ତା ଦିଆହେବା ଆମେ ସେଟାକୁ କରିଦେବୁ ଯେତେ ଶୀଘ୍ର ହେଇପାରିବ, ଯେତିକି ଡକ୍ୟୁମେଣ୍ଟ ରିକ୍ୱାୟାରମେଣ୍ଟ ଅଛି ଯେତେ ଶୀଘ୍ର ହେଇପାରିବ ଆମେ ସେଟାକୁ କରିକିରି ସପ୍ଲିମେଣ୍ଟେସନକୁ ପଠାଇଦେବୁ ଫାଇନାଲ ସାଂକ୍ସନ ଅର୍ଡର ପାଇଁ। ଆଉ RHର ଯେଉଁଟା ଘର ଦେବାକୁ ଆମେ ସେଇଟା PO ଆମେ ଯିବେ ଇନକ୍ୱାରି କରିବା ପାଇଁ, ଇନକ୍ୱାରି ସବୁ ଠିକ୍ ରହିଲା ହେଲେ ତାଙ୍କୁ ଆମେ RH ପୋର୍ଟାଲରେ ନାଁଟା ଆଡ୍ କରିଦେବୁ, ତାପରେ ଯଦି ଘର ଆଲଟମେଣ୍ଟ ହେବ ସେତେବେଳେ ତାଙ୍କୁ ମିଳିଯିବ। ଦୁଃଖ କଷ୍ଟରେ ଚାଲୁଥିବା ମୁକ୍ତା ମାଝୀଙ୍କ ପରିବାର ପ୍ରତି ସରକାରୀ ସହାୟତା ନେଇ ପ୍ରଶାସନ କେତେ ଗୁରୁତ୍ୱ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।